नौ ने छे चार दे तीन ने दुईटा सुन हाँ हेलो आज्ञा हाँ हाँ नमस्कार आज्ञा आज्ञा मुई इटा सालेभटा चंदन नगर चंदन कहूँ फोन कर ଆଜ୍ଞା ବିଲ୍ ନେଲା ବେଲେ ତ ପୁରା ସେଇଗୁଡ଼ି ନେଇଯାଉଛନ୍ ଆର୍ ଇଟା ଲାଇନ୍ କାଁ ହେଲେ କାଟୁଛନ୍ ଆମର୍ କାଣା ଆମର୍ ପାଖର୍ ଘର୍ମାନଙ୍କୁ ଚେକ୍ କର୍ମି ଲାଇନ୍ ଅଛେ କି ନାଇଁନ ବୋଲି ଦାଦା ଚେକ୍ କର୍ତ ଟିକେ ଆଜ୍ଞା ପାଖର୍ ଘରର୍ ସବକର ଲାଇନ୍ ଅଛେ ଆମର୍ ଘରଟା ଖାଲି ନାଇଁନ ବିଲ୍ ନେଲା ବେଲେ ଆମର୍ ଘର୍କେ ପହେଲା ଆଏବ ହେଲେ ଲାଇନ୍ ଦେଲା ବେଲେ ବାକି ସବୁ ଲାଇନ୍ ଦେଇଛ ଆମକୁ ଲାଇନ୍ ନାଇଁ ଦେ ଏଇଟା କ'ଣ ଚାଲିଛି ଆଜ୍ଞା ହଁ କାଁ ବୋଇଲେ ହ୍ୟାଲୋ ହ୍ୟାଲୋ କାଟିଦେଲା ଫୋନ୍ କାଟିଦେଲ ମୋର ଭାଇର ଫୋନ୍ କାଟିଦେଲ ନେତ ଆରେ ନିରଜ ଭାଙ୍କ କାହା ସାଙ୍ଗ ମସ୍ତି କରୁଛ ବୋ ମତେ ଦେ ଶୁଣବେ ଝାଇ ଝୁରି କଡ଼ି ହେଣିଆ ଦେଇକରି ପଛ ଚୁଟେଇ ଦେମି ପଛା ସେ ନା କହିବୁ ଏ କଣ ତାଲୁ ତତେ କ'ଣ କଲା ଆଜି ବେସ୍ ବେସ୍ ହେଲା ଯିବା।